ଆମର ଆକ୍ସେସ୍ ରେଷ୍ଟ୍ରିକ୍ସନ୍ କରାହେଉଛି, ଯେଉଁ ଦେନକାନା ଲୋକ ଅଛନ୍ତି ଯେମାନେ ସେମାନେ ଆସିପାରନ୍ତି, ଆମର ଦେ ୱିଲ୍ ବ୍ରିଙ୍ଗ ଏନି ଆଡ୍ରେସ୍ ପ୍ରୁଫ୍, ଆଧାର କାର୍ଡ଼ ୟା ଭୋଟର କାର୍ଡ଼, ଯେକୌଣସି ଆଡ୍ରେସ୍ ପ୍ରୁଫ୍ ସେମାନେ ନେଇ ଆସିବେ। ୱି ୱିଲ୍ ଚେକ୍ ଦ ଆଡ୍ରେସ୍ ଅଲ୍ସୋ ୱେଦର ଦେ ବିଲଙ୍ଗ ଟୁ ଦେନକାନା, ଆଣ୍ଡ ଏଜ୍ ରେଷ୍ଟ୍ରିକ୍ସନ୍ ବି କରାହେଉଛି। ପିପଲ୍ ହୁ ଆର୍ ବିଟୱିନ୍ 10 and 60 ଇୟର୍ସ ଓଲ୍ଡ, ଲେସ୍ ଦେନ୍ 10 ଇୟର୍ସ ଓଲ୍ଡ ଅର୍ 60 ବର୍ଷର ଉପର ସେମାନେ ଆଲାଉଡ଼ ନାହିଁ। ଶୁଧୁ 10 to 60 ଇୟର୍ସ ଓଲ୍ଡ ଲୋକ ଆଲାଉଡ଼ ଅଛନ୍ତି, ଅର୍ ଯେମାନେ ଆସିଛନ୍ତି ସେମାନେ କୋଭିଡ଼ ଡବଲ ଡୋଜ୍ ସର୍ଟିଫିକେଟ୍ ନେଇ ଆସିବେ ବିକଜ୍ ଅଫ୍ ଦ କୋଭିଡ଼, ଆଣ୍ଡ ଆମକୁ ଏ ରେଷ୍ଟ୍ରିକ୍ସନ୍ ବି କରାହେଇଛି। ଡବଲ ଡୋଜ୍ ସର୍ଟିଫିକେଟ୍ ସେମାନଙ୍କୁ ରହିବେ, ଆଣ୍ଡ ନେଟିଭ୍ ଅଫ୍ ଦେନକାନାଲ ବିଟୱିନ୍ 10 to 60 ଇୟର୍ସ ଓଲ୍ଡ ଆଲାଉଡ଼ ଅଛନ୍ତି ଫର୍ ଜାଗର।